କେନ୍ଦୁଝରର ଘଟଗାଁରେ ଘଞ୍ଚ ବନାନୀ ଓ ପ୍ରାକୃତିକ ପରିବେଶ ମଧ୍ୟରେ ପୂଜା ପାଉଛନ୍ତି କରୁଣାମୟୀ ମା ତାରିଣୀ। ଦେବୀ ଅନେକ ସଙ୍କଟରୁ ରକ୍ଷା କରନ୍ତି ବୋଲି ତାଙ୍କ ନାମ ତାରିଣୀ। ସେ ତ ମା ତାରିଣୀଙ୍କ ଆବିର୍ଭାବରେ କିମ୍ବଦନ୍ତୀ ଆଜି ପର୍ଯ୍ୟନ୍ତ ଏକ ପ୍ରଶ୍ନବାଚୀ ହୋଇ ରହିଥିବା ବେଳେ ଅନେକ ପୌରାଣିକ ଓ ଲୋକକଥା ରହିଛି। ଏହାସହ ମନ୍ଦିରର ଗଠନ ଶୈଳୀ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିର ଠାରୁ ସ୍ୱତନ୍ତ୍ର। ମନ୍ଦିରର ଶୀର୍ଷ ଅଂଶଟି ମନ୍ଦିର ପରି ହୋଇନଥିଲେ ମଧ୍ୟ ଗର୍ଭଗୃହଟି ସମ୍ପୂର୍ଣ୍ଣ ଖୋଲା। ସେହିପରି ଆରାଧ୍ୟ ଦେବୀ ଠାକୁରାଣୀ ତାରିଣୀଙ୍କ ମୂର୍ତ୍ତି କୌଣସି ଶିଳ୍ପୀ ଧାତୁପଥରରେ ଗଢ଼ି ନାହାନ୍ତି। ପ୍ରାୟ 20 ଇଞ୍ଚ ଉଞ୍ଚତାର ଶିଳାଖଣ୍ଡରେ ଫୁଟି ଉଠିଛି ଦେବୀଙ୍କର ଅଙ୍ଗପ୍ରତ୍ୟଙ୍ଗ ଓ ଭାସ୍କର୍ଯ୍ୟ କୌଶଳ। କେବଳ ଏହି ଶିଳା ଦେହରେ ଲଗାଯାଇଛି 2ଟି ଚକ୍ଷୁ ଓ ଭ୍ରୂଲତା। ଏହାସହ ମସ୍ତକରେ ଶୋଭା ପାଉଛି ଏକ ରୂପାର ସୁନ୍ଦର କିରୀଟ, ମାଆଙ୍କର ଅତି ପ୍ରିୟ ନଡ଼ିଆ। ସେଇଥିପାଇଁ ତ ମାନସିକ ପୂରଣ ପାଇଁ ମାଆଙ୍କୁ ଭକ୍ତମାନେ ଯାଚିଥାନ୍ତି ନଡ଼ିଆ। ରାତି ପାହିଲେ କେବଳ ଆମ ରାଜ୍ୟ ନୁହେଁ, ବାହାର ରାଜ୍ୟରୁ ବସ୍ତା ବସ୍ତା ହୋଇ ହଜାର ହଜାର ନଡ଼ିଆ ବସ୍, ଟ୍ରକ୍ ଓ ଅଟୋ ଦ୍ୱାରା ଆସିବା ପରେ ପୀଠରେ ଭଙ୍ଗାଯାଏ। ତାରିଣୀ ପୀଠର ଏକ ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଏଠାକାର ପୂଜକ ଆଦିବାସୀ ଓ କନ୍ଧ ସମ୍ପ୍ରଦାୟର। ମନବାଞ୍ଛା ପୂରଣ କରିବାକୁ ଚାହୁଁଥିଲେ ଆପଣ ଭୁବନେଶ୍ୱରରୁ ଯାଉଥିବା ସିଧା ବସ୍ ଯୋଗେ ମା ତାରିଣୀ ପୀଠକୁ ଯାଇପାରିବେ। ଆଉ ବସ୍ରେ ଆପଣ ପାଇବେ ଶହ ଶହ ନଡ଼ିଆ ଭକ୍ତାଳୁମାନେ ପଠାଇଥାନ୍ତି ମାଆଙ୍କ ପାଖକୁ। ସକାଳୁ ସକାଳୁ ମା ତାରିଣୀଙ୍କ ଦର୍ଶନ କରିବା ପରେ ଆପଣ ନିକଟରେ ଥିବା ସାନ ଘାଗରା, ବଡ଼ ଘାଗରା ଓ ଗୁଣ୍ଡିଚା ଘାଇ ଜଳପ୍ରପାତ ବି ବୁଲି ଆସିପାରିବେ।